ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରଙ୍କ ଗଣନା ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ, ଆଉ ଏହା ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନଶୈଳୀ ବର୍ଣ୍ଣନା କରିଥାଏ। ଆମେ ଆମ ଜୀବନର ଭାଗ୍ୟଫଳ କିପରି ରହିବ, ତାହା ଏହି ଗ୍ରହ ନକ୍ଷତ୍ରଙ୍କ ଗଣନାରୁ ଜାଣିଥାଉ। ଆମ ଜୀବନରେ ପ୍ରତ୍ୟେକ ଦିନ ଘଟୁଥିବା ଘଟଣାବଳୀ ଗୁଡ଼ିକ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ହିଁ ଘଟିଥାଏ। ଆଉ ଆଜି ଦିନ କିପରି ରହିବ, ଭଲ ରହିବ ନା ମନ୍ଦ ରହିବ, ଏଗୁଡ଼ିକ ଗ୍ରହ ନକ୍ଷତ୍ରଙ୍କ ଗତି ଗଣନା ଉପରେ ନିର୍ଭର କରିଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ବିଛା ରାଶିର ଅଗଷ୍ଟ ମାସ 30 ଦିନର ଭାଗ୍ୟଫଳ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆସିଛନ୍ତି, ତାହେଲେ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ପ୍ରତ୍ୟେକ ମାସର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ, ଆଉ ଆପଣ ପ୍ରଥମେ ଆଜିର ଆଉ ପ୍ରତ୍ୟେକ ମାସର ରାଶିଫଳ ବିଷୟରେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ ଅଗଷ୍ଟ ମାସ 30 ଦିନର ବିଛା ରାଶିର ରାଶିଫଳ ବା ଭାଗ୍ୟଫଳ ବିଷୟରେ ଜାଣିନେବା। ବିଛା, ସୁଯୋଗ ହରାଇ ପାରନ୍ତି। ହଠାତ୍ ନିର୍ଣ୍ଣୟ ନେବାକୁ ପଡ଼ିପାରେ। ଅପଦସ୍ଥ ହୋଇପାରନ୍ତି। ଦୁଃସମ୍ବାଦ ପାଇପାରନ୍ତି। ଆଶଙ୍କାରେ ଦିନ କାଟିବେ। ବସ୍ତ୍ର ଆଦି ଲାଭ କରିପାରନ୍ତି। ଗୃହରେ ଅଶାନ୍ତି ଉପୁଜିବ। ନଷ୍ଟ ଦ୍ରବ୍ୟର ସନ୍ଧାନ ପାଇବେ। ବ୍ୟବସାୟରେ କ୍ଷତି ଘଟିପାରେ। ଚାକିରି ବ୍ୟବସାୟରେ ଅବରୋଧ ହୋଇପାରେ। ଅଧିକାରୀମାନଙ୍କ ସହିତ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଉପରିସ୍ଥ ଅଧିକାରୀମାନଙ୍କ ସହ ଭଲ ସମ୍ପର୍କ ରଖି ଚାଲିବେ। ଉଚ୍ଚ ଅଧିକାରୀଗଣ ପ୍ରସନ୍ନ ରହିବେ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଚାକିରିରେ ପ୍ରମୋସନ ମିଳିବ। ଆଳସ୍ୟ କାରଣରୁ ଫୁର୍ତ୍ତିର ଅଭାବ ହୋଇପାରେ। ଶରୀର ସୁସ୍ଥ ରହିବାକୁ ଚେଷ୍ଟା କରିବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ଇଏ ରହିଲା ଅଗଷ୍ଟ ମାସ 30 ଦିନର ବିଛା ରାଶିର ଭାଗ୍ୟଫଳ ବିଷୟରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଏହିପରି ଏକ ନୂତନ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।